ଚାଲନ୍ତୁ, ଆଜି ଆମେ ନୂଆ ରେସିପି ଷ୍ଟାର୍ଟ କରିବା। ଛୋଟ ପଣସ ଗୋଟେ ମୁଁ ଆଜି ଆଣିଥିଲି, ସେଇଟା ରୋଷେଇ କରିବି। ପୁରା ଚିକେନ୍ ମଟନ୍ଠୁ ବି କାଟିଯିବ। ଭେଜ୍ ପାଇଁ ଏଇଟା ବହୁତ ବେଟର୍ ପଣସ କଠାଟେ ମୁଁ ଆଣିଛି। ଆପଣ ଏବେ ସିଜିନ୍ ଚାଲିଛି, ଛୋଟ ପଣସ ଆଣିକି ଖାଆନ୍ତୁ ତରକାରୀ କରିକି। ବଡ଼ ପଣସ ତ ଟିକେ ମଞ୍ଜି ହେଇଯିବ ଆଉ ଟିକେ ଲେଟ୍ ହେଲେ। ଆପଣ କାଟିଦେବେ, ସୋରିଷ ତେଲ ଏକା ଦେଇକି ହାତରେ ଲଗେଇକି ଭଲସେ କାଟିଦେବେ, କାହିଁକିନା ଅଠା ବହୁତ ଅଛି। ତ କାଟି ଦେଇ ସାରିଲା ପରେ ଧୋଇ ଦେଇକି ଭଲସେ ଏଠି କରେଇ ବସେଇବେ। କରେଇଟି ଗରମ ହେଲା ପରେ ତେଲ ଦେବେ। ତେଲ ଟିକେ ଅଧିକା ଦେବେ, କାହିଁକିନା ଭାଜିବ, ଫ୍ରାଏ କରିବା ଆମେ। ଛୋଟ ପଣସ ବୋଲି ଆମେ ଫ୍ରାଏ କରିବା। ଯଦି ବଡ଼ ପଣସ ଆଣିଥାନ୍ତେ, ଟିକେ ସିଝେଇଥାନ୍ତେ। ଛୋଟ ପଣସ ମୁଁ ଏଇଠି ନେଇଛି। ତ ପକାଇଦେବେ ତେଲରେ। ପକାଇ ସାରିଲା ପରେ ଆପଣ ହଳଦୀ, ଲୁଣ ଦେଇକି ଭଲସେ ତାକୁ ଫ୍ରାଏ କରିଦେବେ, କାରଣ ବାରମ୍ବାର ଲାଗିଯିବ ବୋଲି ବାରମ୍ବାର ଆପଣ ଖୁସଣିରେ ଢାଙ୍କିବେ। ଦେଖନ୍ତୁ, ଭଲସେ ଢାଙ୍ଗି ସାରିଲା ପରେ ଆଳୁ ଟିକେ ପକାଇବେ। ଆଳୁ ମୁଁ ନେଇଛି ଛୋଟଟେ, ଗୋଟେ ହିଁ ଆଳୁ ନେଇଛି, କାହିଁକି ପଣସ ମୁଁ ନେଇଛି ବୋଲି ଗୋଟେ ଦୁଇଟା ଆଳୁ ନେଇଛି, ବେଶୀ ବି ଆଳୁ ନେଇନାହିଁ। ଆଳୁ ବି ଗୋଟେ ଛୋଟ ଛୋଟ ସାଇଜ୍ କରିଦେବେ, ବେଶୀ ବି ବଡ଼ କରିବେନି। ଭଲସେ ଭାଜି ହେଇଯିବ। ଭାଜି ହେଇଯିବା ପରେ ଆପଣ ଢାଙ୍କୁଣା ଦେଇଦେବେ। ଢାଙ୍କୁଣା ଦେଇସାରିକି 5 ମିନିଟ୍ ସିମ୍ ଆଞ୍ଚରେ ବସେଇବେ। ସିମ୍ ଫ୍ଲେମ୍ରେ ପୁରା ବସେଇଦେବେ। ବସେଇ ଦେଇ ସାରିଲା ପରେ କାଢ଼ିକି ଦେଖିବେ, ଭଲସେ ଲାଗିଯାଇଥିବ। ଭଲସେ ତାକୁ ଏପଟ ସେପଟ କରିକି ଭାଜିଦେବେ। ଭାଜିଗଲା ପରେ ଆପଣଙ୍କୁ ହେଇଗଲା, ଆପଣ ବ୍ରାଉନ୍ କଲର୍ ଟିକେ ହେଇ ଆସିଲାନି, ଦେଖୁଛନ୍ତି ନା? ବେଶୀ ବି ଟିକେ ସିଝି ନଥିବ। ଫ୍ରାଏ କଲେ ବେଶୀ ବି ସିଝି ନଥାଏ, ଏ ପାଇଁ କମ୍ ସିଝିଥିବ। ଭଲସେ ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ସେଇ କରେଇରେ ଆପଣ, ଯଦି କରେଇଟି ଲାଗିନଥିବ, ତ ଆପଣ ସେଇ କରେଇରେ ତେଲ ଦେଇ ଦେଇକି ଗରମ ହେଲା ପରେ ଆପଣ ପିଆଜ ପକାଇକି ଭଲସେ ଫ୍ରାଏ କରିଦେବେ। ପିଆଜଟି ମଉଳିବା ପର୍ଯ୍ୟନ୍ତ ଫ୍ରାଏ କରିବେ, କାହିଁକି ଲୁଣ ପକାଇଦେବେ। ଲୁଣ ପକାଇଦେଲେ ପିଆଜଟି ଭଲସେ ମଉଳିଯିବ। ଆପଣ ପିଆଜଟି ମଉଳିଲା ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆପଣ ଅଦା ରସୁଣ ପେଷ୍ଟ ଟିକେ ଅଧିକା ଦେବେ, କାହିଁକିନା ପଣସ କଠାଟି ଟିକେ ଭଲସେ ଟେଷ୍ଟ ଲାଗିବ, ଏ ପାଇଁ ଅଧିକା ମସଲା ଟିକେ ଲାଗିବ। ମୁଁ ଏଠି ଅଦା ରସୁଣ ପେଷ୍ଟ ଟିକେ ଦେଇଛି। ଏଠି ଛୋଟ ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଭଲସେ ଅଦା ରସୁଣ ପେଷ୍ଟ ପିଆଜ ସହିତ ଫ୍ରାଏ ହେଇଗଲା ପରେ ଦେଖିବେ, ପାଣି ଛିଟକା ଟିକେ ବନ୍ଦ ହେଇଗଲା ପରେ ଆପଣ ଦେବେ। ଦେଇ ସାରିଲା ପରେ ଆପଣ ଚିଲି ପାଉଡ଼ର ଟିକେ ପକାଇବେ। ମୁଁ ଏଠି ହୋମମେଡ଼ ଚିଲି ପାଉଡ଼ର ସବୁ କରିଥିଲି। ଚିଲି ପାଉଡ଼ର ପକାଇବେ, ଧନିଆ ପାଉଡ଼ର ପକାଇବେ। ଧନିଆ ପାଉଡ଼ର ପକାଇ ସାରିଲା ପରେ ଆପଣ ତାପରେ ଆପଣ ଜିରା ପାଉଡ଼ର ପକାଇବେ। ମୁଁ ସବୁ ଏଇଠି ହୋମମେଡ଼ ନେଇଛି। ଆପଣ ବି ନିହାତି ଘରେ ତିଆରି କରିକି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ତାପରେ ମୁଁ ହଳଦୀ ପାଉଡ଼ର ଦେଇକି ଭଲସେ ମସଲାଟିକୁ ଫ୍ରାଏ କରିଦେବି। କମ୍ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ଆମେ ଗୋଟା ମସଲା ନେବା। ମୁଁ ଡାଲଚିନି, ଗୁଜୁରାତି ନେବା। ନେଇସାରିଲା ପରେ, ଭାଜି ସାରିଲା ପରେ ଟମାଟୋ ମୁଁ ଏଠି ଦୁଇଟି ନେଇଛି। ଟମାଟୋରେ ଦୁଇଟି ଫ୍ରାଏ କରିଦେବେ ଭଲସେ। ଦେଖିପାରୁଥିବେ, ଭଲସେ ଫ୍ରାଏ ହେଇଗଲା ପରେ ଆପଣ ଢାଙ୍କୁଣା ଟିକେ ଦେଇଦେବେ, କାରଣ ଟମାଟୋଟି ବି ସିଝିବ, ମସଲାଟା ବି ବହୁତ ସୁନ୍ଦର ହେଇଯିବ। ତ ହେଇସାରିଲା ପରେ ଦେଖିବେ, 2 ମିନିଟ୍ ପରେ ଆଉ ଟିକେ ଟିକେ ତେଲ ଭାତ ଲାଗିଲାନି, ତ ମସଲାଟା ଟିକେ ଟିକେ ହେଇ ଆସୁଛି। ପୁଣି ଆଉ ଥରେ ସେଥିରେ ଭଲସେ କଷି ସାରିଲା ପରେ ଆପଣ ସେଥିରେ ପୁଣି ଟିକେ ପାଣି ଦେଇ ଦେଇକି ଢାଙ୍କୁଣା ଦେଇଦେବେ। କଷି ସାରିଲା ପରେ ଢାଙ୍କୁଣା ଦେଇଦେବେ, କାରଣ ଟମାଟୋଟା ଆମର ହେଇନଥିଲା ନା, ତ ମସଲାଟା ହେଇସାରିଥିଲା। ଏବେ ଆମେ ପାଣି ଦେଇ ଦେଇକି ଭଲସେ ତାକୁ ସିଝେଇଦେବା। ଟିକେ ଚିକେନ୍ ମସଲା ଟିକେ ପକାଇବା, ଚିକେନ୍ ମସଲା ଆଉ ଟିକେ ଗରମ ମସଲା ଟିକେ ପକାଇବା। ଗରମ ମସଲା ପକାଇ ସାରିଲା ପରେ ଆପଣ ଟିକେ ଭଲସେ ଗୋଳେଇ ଦେବେ। ଦେଖିବେ, ଟେଷ୍ଟ ଅନୁଯାୟୀ ଗରମ ମସଲା ପକାଇବେ, ଟିକେ ଅଧିକା ପକାଇବେ, କିନ୍ତୁ ପଣସ କଠାଟା ଚିକେନ୍ ଟାଇପ୍ର ଲାଗିବ। ତାପରେ କଞ୍ଚା ଲଙ୍କା ମୁଁ ଆଗରୁ ନେଇନଥିଲି, ନେଲି, କାରଣ କଞ୍ଚା ଲଙ୍କାଟା ଫାଷ୍ଟ ନେଇଥିଲେ ରାଗ ଲାଗିବ ବହୁତ। ଏବେ ମୁଁ କଞ୍ଚା ଲଙ୍କା ମସଲାରେ ନେଲି। ଆଉ ଗୋଟେ ଧନିଆ ପତ୍ର ପକାଇ ଦେଇ ସାରିଲା ପରେ ଭଲସେ ତାକୁ ଘାଣ୍ଟି ଦେବେ ନା ଗୋଳେଇ ଦେବେ। ମସଲା ଖୁସୁଣି ଲାଗିବ, କାରଣ ମସଲାଟି ତଳେ ଲାଗିଯିବ। ତାପରେ ଦେଖିପାରୁଥିବେ, ମସଲାଟି ହେଇସାରିଲା ପରେ ଆପଣ ଯେ ଭାଜି ଆମେ ଭାଜିକି ରଖିଥିବା ପଣସ କଠାଟି ଆଉ ଆଳୁଟି ଦେଇଦେବା ମସଲାରେ। ମସଲାରେ ଭଲସେ ତାକୁ କଷି ହେବ। କଷିବ ଯେମିତିଆ କଷି, ବହୁତ ସମୟ କଷିବା, କାହିଁକିନା ଆମର ପଣସ କଠାଟା ସିଝି ନାହିଁ। ଆମେ କମ୍ ଫ୍ରାଏ କରିଥିଲେ। ଆମେ ମସଲାରେ ଏଠି ଭଲସେ ତାକୁ ଫ୍ରାଏ କରିଦେଇ କମ୍ ଫ୍ଲେମ୍ରେ ତାକୁ ସିଝେଇବା। ତ ଏଇଠି ମୁଁ ଢାଙ୍କୁଣା ଦେଇଥିଲି। ଢାଙ୍କୁଣା ଦେଇସାରିଲା ପରେ କମ୍ ଫ୍ଲେମ୍ ଦେଇଦେବେ। ଦେଇଦେଲା ପରେ ଦେଖିବେ, ଭଲସେ କଷି ଆସୁଥିବ। କଷି ଆସି ଆସିଲାଣି ଭଲସେ, ଦେଖିପାରୁଥିବେ, ଭଲସେ କଷି ହେଲାଣି, ଟିକେ ଟିକେ ସିଝି ଆସିଲାଣି, ଦେଖିପାରୁଥିବେ। ଆପଣ ବି ଏମିତିଆ ଘରେ ନିହାତି ଟ୍ରାଏ କରିକି ଖାଆନ୍ତୁ। ଏଇ ସିଜିନ୍ରେ ବହୁତ ବହୁତ ଟେଷ୍ଟ ଲାଗିବ। ଆଉ ଟିକେ ପାଣି ଦେଇ ଦେଇକି ତ ଆମେ ଏଠି ଫୁଟେଇ ଦେବା। ଦେଖିପାରୁଥିବେ, ପାଣିଟା ମୁଁ ଦେଇଛି। ଯେତିକି ଆପଣ ପାଣି ଦରକାର, ସେଇ ଅନୁସାରେ ପାଣି ଦେବେ, କାରଣ ବେଶୀ ପାଣି କଲେ ଭଲ ଲାଗିବନି। ଯେତିକି କମ୍ ପାଣି ଦେଇକି ତାକୁ ଫୁଟେଇବେ, କମ୍ ପାଣି ଦେଲେ ଟିକେ ବହଳିଆ ବହଳିଆ ରହିବ ପାଣିଟି, ତ ଟେଷ୍ଟଟି ଭଲ ଆସିବ, ମସଲା ସେଣ୍ଟଟା ଭଲ ଆସିବ, ଖାଇତେ ବି ଭଲ ଲାଗିବ। ପାଣି କଲେ ଭଲ ଲାଗିବନି। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇ ଦେଇକି ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଏବେ ପଣସ ସିଜିନ୍ ଅଛି, ନିହାତି ଟ୍ରାଏ କରନ୍ତୁ। ବେଶୀ ବଡ଼ ହେଇଗଲେ ବି ମଞ୍ଜି ଲାଗିବ। ମଞ୍ଜି ହେଲେ ବସ୍ ସିଝେଇବା ପାଇଁ ପଡ଼ିବ, ଭଲ ଲାଗିବନି, ଟେଷ୍ଟ ଲାଗିବନି। ନିହାତି ଘରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। Thank you for watching. ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣ ବି ଘରେ ଟ୍ରାଏ କରନ୍ତୁ। Thank you.